ଜାନୁଆରୀ 17 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପ୍ରଥମ ଜଗନ୍ନାଥଙ୍କୁ କରାଗଲା ନିମନ୍ତ୍ରଣ। ସରିଲା ସଂସଦର ଶୀତ ଅଧିବେଶନ, ଅନିର୍ଦ୍ଦିଷ୍ଟକାଳ ଯାଏଁ ମୁଲତବୀ ରଖିଲେ ବାଚସ୍ପତି। ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡ଼ୁଆ, ଆକ୍ସନ୍ ନେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବଢ଼ିଲା ପୁଲିସ ଏସପାତକୁ ଗଲା ସଂସଦ ଭବନର ସୁରକ୍ଷା ଦାୟିତ୍ୱ। ଜାତୀୟ ରାଜପଥରେ ହାରିଯାନଙ୍କ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଓସିଏସି ମିଳିତ ବୈଷୟିକ ସେବା ପରୀକ୍ଷାର ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା। ନିଲମ୍ବନ ଧାରା ଜାରି, ବିଦା ହେଲା ଆଉ 3 ସାଂସଦ। 4 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ କଫ୍ ସିରପ୍ ମନା। ଲଣ୍ଡନ ଯାତ୍ରା କରିଲେ ମହାରାଷ୍ଟ୍ରୀୟ ଯୁବକ। ସଂସଦ ଭବନ ଗ୍ୟାସ୍ କାଣ୍ଡ, ପୂର୍ବତନ ପୁଲିସ ଅଧିକାରୀଙ୍କ ପୁଅ ଅଟକ। ଗୋସାଧନ କେନ୍ଦ୍ର ପାଇଁ ପ୍ରସ୍ତୁତି। ନିର୍ବାଚନ କମିଶନ ନିଯୁକ୍ତି ପ୍ରକ୍ରିୟା ଘୁଞ୍ଚିଲା। କାଶ୍ମୀର ସେନା ଗାର୍ଡକୁ ଆତଙ୍କୀଙ୍କ ଗୁଳିମାଡ଼। ମଦ ବ୍ୟବସାୟୀଙ୍କ ଘର ଫ୍ୟାକ୍ଟ୍ରି ମିଳିଲା 351 କୋଟି। ଶକ୍ତିଶାଳୀ ହେବ ଭାରତ, ଆସୁଛି 26ଟି ରାଫେଲ। ଦକ୍ଷିଣ ଆଫ୍ରିକାକୁ 78 ରନ୍ରେ ପରାସ୍ତ କଲା।